ମୁଁ ହେଲି ଗଗନ କୁମାର ସେଠୀ, ବହୁଜନ କ୍ରାନ୍ତି ମୋର୍ଚ୍ଚାର ସହ ସଂଯୋଜକ ଓଡ଼ିଶା। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ଆଭିମୁଖ୍ୟ ଅଛି? ଆମର ଆଭିମୁଖ୍ୟ ହେଉଛି ଇଭିଏମ୍ ମେସିନ୍ ମାଧ୍ୟମରେ ସାରା ଭାରତରେ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଇଭିଏମ୍ ମେସିନ୍ ମାଧ୍ୟମରେ ଯେଉଁଭଳି ଭାବରେ ଆମମାନଙ୍କ ଭୋଟକୁ ଚୋରି କରାଯାଉଛି, ତାହାରି ବିରୁଦ୍ଧରେ ଆମର ଏଇ ଆନ୍ଦୋଳନ। ସେଇ ଆନ୍ଦୋଳନକୁ ନେଇ ବହୁଜନ କ୍ରାନ୍ତି ମୋର୍ଚ୍ଚା ସାରା ଭାରତ ବର୍ଷରେ ତାର ଆନ୍ଦୋଳନ ଆରମ୍ଭ କରିଛି ଏବଂ ପରିବର୍ତ୍ତନ ଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସଚେତନ ଏବଂ ସଜାଗ କରିବାକୁ ଚାହୁଁଛି ଯେ ଭାରତବର୍ଷରେ ଏଇ ଯେଉଁ ମେସିନ୍ଟି ଆସିଛି, ଯେଉଁ ମେସିନ୍ ସହଯୋଗରେ ଆମେମାନେ ଭୋଟ ଦେଉଛୁ ଏବଂ ଜଣକୁ ଜିତିକି ସରକାର କରୁଛି, ସେ ସରକାର ପ୍ରକୃତରେ ଆମେ ଦେଇଥିବା ଭୋଟ ଦ୍ୱାରା ହେଉନାହିଁ, ସେ ଆମ ଭୋଟକୁ ଚୋରି କରିକି ହେଉଛି। କାରଣ ଆମେ ଦେଉଛୁ ଯାହାକୁ ଭୋଟ, ପ୍ରକୃତରେ ସିଏ ଭୋଟ ପାଉନାହିଁ, ଯିଏ ଚୋରି କରୁଛି ସେ ହିଁ ଇଏ ଭୋଟଟା ପାଉଛି ଏବଂ ସିଏ ସରକାର ଗଠନ କରୁଛି। ତାହାରି ବିରୁଦ୍ଧରେ ଆମର ଇଏ ଲଢ଼େଇ ଆମେ ଚାହୁଁଛୁ। ଏ ଲଢ଼େଇ ଆମେ ଯେତେବେଳେ ଇଭିଏମ୍ ମେସିନ୍ ଲାଗିଲା ସେତେବେଳେ ଏ ଲଢ଼େଇ ଆମେ ଲଢ଼ିଥିଲୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆମେ କେସ୍ ଦାଏର କରିଥିଲୁ। ସୁପ୍ରିମକୋର୍ଟ ସେତେବେଳେ କହିଥିଲା ଯେ ଏଇ ଯେଉଁ ଏଇ ମେସିନ୍ ମାଧ୍ୟମରେ ଯାହା ଭୋଟ ହେଉଛି ଏହା ସଠିକ୍ ଭାବରେ ହେଉନାହିଁ, ତେଣୁ ତାପରେ ଗୋଟା ଭିଭିପ୍ୟାଟ୍ ମେସିନ୍ ଲଗାଗଲା ଯେ ଇଭିଏମ୍ରେ ଯେଉଁ ସୁଇଚ୍ଟି ଆମେ ଦବାଇବୁ ପର୍ଚି ଗୋଟାଏ ସେ ମେସିନ୍ର ବାହାରିବ। କିନ୍ତୁ ଦୁର୍ଭାଗ୍ୟର କଥା, ସେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର ମଧ୍ୟ ଦେଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଗଣତି କରାଯିବ, କିନ୍ତୁ ଦୁର୍ଭାଗ୍ୟ ସେମାନେ ପର୍ଚିଟାକୁ ଆଉ ଏପର୍ଯ୍ୟନ୍ତ କେହି ଗଣତି କରୁନାହାନ୍ତି, କେବଳ ମେସିନ୍ରେ ଯାହା କହୁଛି ତାକୁ ହିଁ ଗଣତି କରିଦିଆହେଉଛି। ତେଣୁ ଆଗରୁ ଯାହା ଥିଲା ପୁଣି ସେଇଆ ହେଇଗଲା, ମିଛରେ କେବଳ ମେସିନ୍ଟିକୁ ବସାଗଲା। ଦେଶ କେ ଅନ୍ଦର ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ କେ ମାଧ୍ୟମ ସେ ଯେଉଁ ଚୁନାଓ ହୋ ରହା ହେ ଉସ ଚୁନାଓ ମେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ମେ ଗଡ଼ବଡ଼ି ହୋ ରହି ହେ, ଇସଲିଏ ଇସ୍ ଗଡ଼ବଡ଼ି କୋ ଉଜାଗର କରନେ କେ ଲିଏ, ଉସକା ଭଣ୍ଡାଫୋଡ଼ କରନେ କେ ଲିଏ, ପର୍ଦ୍ଦାଫାସ କରନେ କେ ଲିଏ ପରିବର୍ତ୍ତନ ମୋର୍ଚ୍ଚା ଯାତ୍ରା ହମ ଲୋଗୋନେ ପୁରେ ଭାରତ ମେ ନିକାଲିଏ ଆର୍ ଉସକା ହି ପାର୍ଟ ୟହାଁ ଓଡ଼ିଶା ମେ ହମ ଲୋଗୋନେ ଚଲାୟା। ଇସ୍ ପରିବର୍ତ୍ତନ ମୋର୍ଚ୍ଚା ଯାତ୍ରା କେ ତହତ ହମ ଏସ୍ସି ଏସ୍ଟି ଓବିସି ମେ ଜାଗୃତି ଲାନା ଚାହତେ ଔର୍ ସାଥ ସାଥ ମେ ଇଭିଏମ୍ କେ ସନ୍ଦର୍ଭ ମେ ଲୋଗୋ କୋ ଜାଗ୍ରତ କରକେ ଉସକା ଭୋଟ କା ଅଧିକାର ଯୋ ଛିନା ଯା ରହା ହେ ଉସ ଭୋଟ କେ ଅଧିକାର କୋ ହମ ବରକରାର ରଖନେ କେ ଲିଏ ଏ ପରିବର୍ତ୍ତନ ମୋର୍ଚ୍ଚା ଯାତ୍ରା ନିକାଲିଏ। ଆନେ ୱାଲେ ସମୟ ମେ ବି ହମ ଲୋଗ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ମେ ଗଡ଼ବଡ଼ି ହୋ ରହି ହେ ଔର ଭିଭିପ୍ୟାଟ୍ ପର୍ଚି କି ଯୋ କାଉଣ୍ଟିଂ 100% ନହିଁ ହୋ ରହି ହେ, ଅଗର ଓ ଭିଭିପ୍ୟାଟ୍ ପର୍ଚି କି କାଉଣ୍ଟିଂ 100% ନହିଁ କରେଗେ ଔର ବେଲେଟ ପେପର ସେ ଅଗର ଚୁନାଓ ନହିଁ କରେଗେ ତ ଆନେ ୱାଲେ ସମୟ ମେ ହମ ଲୋଗ ଜନ ଆନ୍ଦୋଳନ କରେଗେ ଔର ଜନ ଆନ୍ଦୋଳନ କେ ମାଧ୍ୟମ ସେ ପୁରା ଭାରତ କୋ ବନ୍ଦ କରେଗେ ଔର ଭାରତ କୋ ବନ୍ଦ କରକେ ଜବ ତକ ଭିଭିପ୍ୟାଟ୍ ମେସିନ୍ କେ 100% କାଉଣ୍ଟିଂ ନହିଁ କରେଗେ ୟା ତୋ ବେଲେଟ ପେପର ସେ ଚୁନାଓ ନହିଁ କରେଗେ ତବ ତକ ହମ ଲୋଗ ଭାରତ ବନ୍ଦ ରଖେଗେ।